ପୁଣ୍ୟାତ୍ମା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 95ତମ ପୁଣ୍ୟତିଥିରେ ସମାଜ ପରିବାର ପକ୍ଷରୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସକାଳେ 12ଟି ନିକଟରେ ତିଳତର୍ପଣ ପରେ ସହରର ଓଟି ରୋଡ଼ଠାରେ ଥିବା ଗୋପବନ୍ଧୁ ପାର୍କରେ ସ୍ମୃତିସଭା ଏବଂ ସାମୂହିକ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମାଜ ବାଲେଶ୍ୱର ସଂସ୍କରଣର ବିଭାଗ ମୁଖ୍ୟ ଶଶି ରଞ୍ଜନ ମଲ୍ଲିକ ଏଥିରେ ଅଧ୍ୟକ୍ଷତା କରିଥିଲେ। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ସମେତ ମମତା ମହାପାତ୍ର, ସଞ୍ଜୀବ କୁମାର ଗିରି, ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, କବି ପ୍ରଶାନ୍ତ ଦାସ, ସାଇରୁଲ ହକ୍ଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ତ୍ୟାଗପୂତ ଜୀବନ ସମ୍ପର୍କରେ ଆଲୋକପାତ କରିଥିଲେ। ବାଲେଶ୍ୱର ସମାଜ ପରିବାର ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଯୋଗଦାନ କରୁଛୁ, ତାଙ୍କ ପାଖରେ ମାଲ୍ୟାର୍ପଣ ଅର୍ପଣ କରିଛୁ। ଗୋପବନ୍ଧୁ ହେଉଛନ୍ତି ସମଗ୍ର ମାନବ ଜାତିର ଏକ ଆଦର୍ଶ। ସେ ଖାଲି ଓଡ଼ିଶାର ନୁହେଁ, ଭାରତବର୍ଷର ନୁହେଁ, ସମଗ୍ର ପୃଥିବୀର ସେ ଜଣେ ବଡ଼ ଆଦର୍ଶ। ଆଜି ଆମେ ସମସ୍ତେ ତାଙ୍କର ଆଦର୍ଶକୁ ଅନୁକରଣ କରିବା ଦରକାର। ନୂଆପିଢ଼ି ଯୁବପିଢ଼ିଙ୍କୁ ଏ ଆଦର୍ଶରେ ଆମେ ଅନୁପ୍ରାଣିତ କରିବା ଦରକାର, ଯାହାଫଳରେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ଗୋପବନ୍ଧୁ ଦାସଙ୍କୁ ଯଦି ଆମେ ମନେ ପକାଇବା ପାଇଁ ଚାହିଁବୁ, ତାଙ୍କର ସେବା, ତାଙ୍କର ତ୍ୟାଗ, ତାଙ୍କର ସମର୍ପଣ ଭାବ ଯେଉଁ ଥିଲା, ଆଜି ଯୁବପିଢ଼ିଙ୍କୁ ନିଶ୍ଚିତ ଭାବେ ଅନୁପ୍ରାଣିତ କରିବା ଆବଶ୍ୟକ। ଆଜିକା ଦିନରେ ଆମେ ସମସ୍ତେ ତାଙ୍କର ସେ ତ୍ୟାଗ ମନୋଭାବ, ଦେଶାତ୍ମବୋଧକ ମନୋଭାବକୁ ନେଇ ଏ ସମାଜ ଗଠନରେ ଆମେ ସମସ୍ତେ ନିଜକୁ ନିୟୋଜିତ କରିପାରିବା, ନିଶ୍ଚିତ ଭାବରେ ଆଜିକା ଦିନରେ ସବୁଠୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ତାଙ୍କୁ ରହିବ। ସେଭଳି ବ୍ୟକ୍ତିତ୍ୱ ଆଜି ଦିନରେ ବିରଳ। ସମାଜ ସେବା ସେ କ'ଣ, ସେ ଯେଉଁ ଦିଗ୍ଦର୍ଶନ ଦେଇଯାଇଛନ୍ତି, ଆଜି ତାଙ୍କର ସେ ଶ୍ରାଦ୍ଧବାର୍ଷିକୀରେ ଯେଉଁ ସମାଜ ତରଫରୁ, ଦୈନିକ ଖବରକାଗଜ ସମାଜ ତରଫରୁ ଯେଉଁ ଆଜି ଏଠି ତାଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ ଅବସରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବୃକ୍ଷରୋପଣ ତିଳତର୍ପଣଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଧନ୍ୟବାଦ ଦେଉଛି ସମାଜର ସମସ୍ତ ପରିବାର ବାଲେଶ୍ୱର ସଦସ୍ୟମାନଙ୍କୁ ଏବଂ ମୁଁ ଯୁବପିଢ଼ିମାନଙ୍କୁ ଏବଂ ଆମେ ସମସ୍ତେ ସେଇ ଗୋପବନ୍ଧୁଙ୍କର ଯେଉଁ ଦେଶଭକ୍ତି ଯେଉଁ ଥିଲା ତାକୁ ଅନୁପ୍ରାଣିତ ହେବା। ଆମେ ପ୍ରକୃତ ସେବାର ମୂଲ୍ୟବୋଧ କ'ଣ ତାଙ୍କଠୁ, ତାଙ୍କ ଜୀବନୀରୁ ଆମେ ପଢ଼ି ବୁଝିପାରିବା, ତେଣୁ ଆମେ ସେହିଭଳି ହେବାକୁ ନିଶ୍ଚିତ ଭାବରେ ପ୍ରୟାସ କରିବା। 1877 ଅକ୍ଟୋବର ମାସରେ ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଗୋପବନ୍ଧୁ ଦାସ। ଦେଶ ସେବା ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ବନ୍ୟା ବିପତ୍ତି ସମୟରେ ଗାଁକୁ ଗାଁ ବୁଲି ଲୋକଙ୍କୁ ଚୁଡ଼ା ଚାଉଳ ବାଣ୍ଟୁଥିଲେ। ଦେଶ ସ୍ୱାଧୀନତା ପାଇଁ ଆନ୍ଦୋଳନ କରି ଗୋପବନ୍ଧୁ ବହୁବାର ଜେଲ୍ ଯାଇଥିଲେ। ତେଣୁ ତାଙ୍କ ଭଳି ଜଣେ ମହାନ ବ୍ୟକ୍ତିଙ୍କ ନୀତି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୋଇ ସମାଜସେବା କରିବାକୁ ଅତିଥିମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 95ତମ ଶ୍ରାଦ୍ଧବାର୍ଷିକୀ ସମାଜ ପରିବାର ତରଫରୁ ଆଜି ଏହା ଆୟୋଜିତ ହୋଇଛି। ସକାଳ 6:30 ଆପଣଙ୍କ ତିଳତର୍ପଣ ଆପଣଙ୍କ ବାଲିଘାଟଠାରେ ହୋଇଥିଲା, ଅଫିସରେ ବି ତାଙ୍କର ଆୟୋଜନ ହୋଇଛି। ନିଶ୍ଚିତ ଭାବରେ ସେ ଦୁଃଖୀ ରଙ୍କି ଦରିଦ୍ର ସମସ୍ତଙ୍କର ସାଥୀ ଥିଲେ। ତାଙ୍କୁ ଉତ୍କଳମଣି ନ କହି ବିଶ୍ୱମଣି କହିଲେ କିଛି ଅତ୍ୟୁକ୍ତ ହେବ ନାହିଁ। ତ ମୋର ସମସ୍ତଙ୍କୁ ଅନୁରୋଧ, ଆମେ ତ ତାଙ୍କ ପରି ହୋଇପାରିବା ନାହିଁ। ଆମର ଯଦି ଛୋଟ ଛୋଟ ଟିକେ ବି ଯଦି ଆମେ ବିନ୍ଦୁଏ ବିନ୍ଦୁଏ କାହାକୁ ସାହାଯ୍ୟ ଏବଂ ସହଯୋଗ କରିପାରିବା, ନିଶ୍ଚିତ ତାଙ୍କ ପ୍ରତି ଆମର ଆଜି ଦିନରେ ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଏବଂ ଗୋପବନ୍ଧୁକୁ ଏତେ ଶୀଘ୍ର ଏତେ ଭଲ ପାଇଛନ୍ତି ଯେ ଘରେ ଘରେ ଗୋପବନ୍ଧୁ ପରିଚିତ ଅଛନ୍ତି। ତାଙ୍କୁ ଦ୍ୱିତୀୟ ଗାନ୍ଧୀ ବୋଲି, ଓଡ଼ିଶାରେ ଗାନ୍ଧୀ ବୋଲି ତାଙ୍କୁ କୁହାଯାଉଛି। ତେଣୁ ତାଙ୍କର ସେବା, ତାଙ୍କର କର୍ତ୍ତବ୍ୟରତ କାର୍ଯ୍ୟ, ତେଣୁ ତାକୁ ଆମେ ମନେ ପକାଇବା। ତାଙ୍କର କର୍ତ୍ତବ୍ୟରେ ଆମେ କିଛି କିଞ୍ଚିତ ମାତ୍ରାରେ ଯଦି ତାକୁ ନିଜକୁ ଧନ୍ୟ ପାରିବା, ତାଙ୍କ କର୍ତ୍ତବ୍ୟରେ କାମ କରିପାରିବା, ତାହେଲେ ସେଥିରେ ଆମର ଉପକାର ହେବ ଏବଂ ସମାଜର ଉପକାର ହେବ, ଦେଶର ଉପକାର ମଧ୍ୟ ହେବ। ବାଲେଶ୍ୱର ସମାଜ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।